ବହିଟିର ନାମ ମନୋଜ ଦାସଙ୍କ କଥା ଓ କାହାଣୀ। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 1971 ମସିହାରେ ହୋଇଥିବା ବେଳେ ଏହାର ତ୍ରୟୋଦଶ ସଂସ୍କରଣ 2023 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମନୋଜ ଦାସଙ୍କ କଥା ଓ କାହାଣୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି ମନୋଜ ଦାସଙ୍କ କଥା ଓ କାହାଣୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଏହି ବହିଟିର ସୂଚୀପତ୍ରରେ ଅଛି ଅପହୃତ ଟୋପିର ରହସ୍ୟ, ବିହଙ୍ଗ, ପ୍ରତ୍ୟାବର୍ତ୍ତନ, ଏକ ଚୋରୀର ବୃତ୍ତାନ୍ତ, ବିଲେଇ, ଲାଜକୁଳି ଲତା, ଅନ୍ତରଙ୍ଗ ଦାନବ, ଶୌକ, ଦୂର ନିର୍ଜନ ସୁର, କୂଅ, ଝଡ଼ର ଗତିପଥେ, ଅତିକ୍ରାନ୍ତ, ଏହିପରି ଅନ୍ୟାନ୍ୟ କେତେଗୁଡ଼ିଏ ଗଳ୍ପ ଏହି ପୁସ୍ତକଟିରେ ଗ୍ରନ୍ଥିତ ହୋଇଛି। ସେଥିମଧ୍ୟରୁ ଆମେ ଏବେ ଆଲୋଚନା କରିବା ଅପହୃତ ଟୋପିର ରହସ୍ୟ ବିଷୟରେ। ଚାଲନ୍ତୁ ଏବେ ଏହି ଅପହୃତ ଟୋପିର ରହସ୍ୟ ବିଷୟରେ ଆଲୋଚନା କରିବା। ଅପହୃତ ଟୋପିର ରହସ୍ୟ। ଅନେକ ବର୍ଷ ତଳର ଏ ଘଟଣାଟି ବିବୃତ କରିବା ପଛରେ ମହାରଣା ବାବୁ ଅଥବା ତତ୍କାଳୀନ ମତ୍ସ୍ୟ କର୍କଟାଦି ତଥା କାରୁକଳା ବିଭାଗର ମାନ୍ୟବର ମନ୍ତ୍ରୀ ବୀରବାବୁଙ୍କୁ ବ୍ୟଙ୍ଗ କରିବା ଭଳି ନିଷ୍ଠୁର ଉଦ୍ଦେଶ୍ୟ ଯେ ମୋର ନାହିଁ ଏତକ ଆପଣମାନେ ବିଶ୍ୱାସ କରିବେ ବୋଲି ମୋର ଆଶା। ମହାରଣା ବାବୁଙ୍କର ଯଥେଷ୍ଟ ସମ୍ପତ୍ତି ବାଡ଼ି ଥିଲା। ପ୍ରାୟ 25 ଖଣ୍ଡି ଗ୍ରାମ ସମନ୍ୱିତ ଆମ ଇଲାକାରେ ତାଙ୍କରି ହିଁ ଥିଲା ଏକମାତ୍ର ଦ୍ୱିତଳ କୋଠାଘର। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ କୋଠାଘରଟି ଉପରେ ନୂଆ କରି ଚୂନ ପ୍ରଲେପ ଦିଆଯାଇଥିଲା। ସୁଶ୍ୟାମଳ ସହକାର ଗହନରୁ ସୂର୍ଯ୍ୟାଲୋକ ପ୍ରତିଫଳିତ ଘରଟି ଅଦୂରର ପଥପ୍ରାନ୍ତରକୁ ଝଲକ ଝଲକ ଶୁଭ୍ର ବିସ୍ମୟ ବିକିରଣ କରୁଥିଲା ଓ ଆଖପାଖର ଜନପଦବାସୀଙ୍କ ପକ୍ଷରେ ଏହା ଏକ ପର୍ଯ୍ୟଟନ ଆକର୍ଷଣ ବିଶେଷ ହୋଇ ଉଠିଥିଲା। ପ୍ରାୟ ଅର୍ଦ୍ଧଶତାବ୍ଦୀ ଅନ୍ତେ ସମ୍ପାଦିତ ସେହି ପଲସ୍ତରା ଓ ଚୂନ କାମ ପଛରେ ଥିବା ପ୍ରତୀକ ତାତ୍ପର୍ଯ୍ୟ ପ୍ରତି ସଭିଏଁ ଯେ ସଜାଗ ହୋଇ ଉଠିବେ ଏଥିରେ ଆଶ୍ଚର୍ଯ୍ୟ କ'ଣ? ଜଣେ ଉଦାର ବିବେକବନ୍ତ ଭଦ୍ରବ୍ୟକ୍ତି ଭାବରେ ମହାରଣା ବାବୁଙ୍କର ଯଶ ଥିଲା। ଉତ୍ତମ ରୂପେ ବନ୍ଧୁଚର୍ଚ୍ଚା କରିବା ଥିଲା ତାଙ୍କର ଏକ ଅଦମ୍ୟ ସଉକ। ଅନତି ବୃହତ 2ଟି ପୁଷ୍କରଣୀରେ ସେ ପ୍ରଚୁର ସୁନିର୍ବାଚିତ ମତ୍ସ୍ୟ ପୋଷଣ କରିଥିଲେ। ଗୋଶାଳାଟି ତାଙ୍କର ଥିଲା ସର୍ବଦା ଗବାକେନ। ମୋଟ ଉପରେ ସେ ଥିଲେ ଜଣେ ସୁଖୀ ଓ ଆଦର୍ଶ ଗ୍ରାମୀଣ। ଏତିକି ବେଳେ ଭାରତବର୍ଷ ହେଲା ସ୍ୱାଧୀନ। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଓ ପରେ ପରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଧୁଷିତ ଏହି ପୁଣ୍ୟଭୂମିରେ ଏକ ନୂତନ ବର୍ଗ ଉଦ୍ଭୂତ ହେଉଥିଲେ। କହିବା ବାହୁଲ୍ୟ, ସେମାନେ ହେଲେ ଦେଶପ୍ରେମୀ ବର୍ଗ। କେଉଁ ରହସ୍ୟମୟ ନିୟମ ବଳରେ କେଜାଣି ଦେଶାତ୍ମବୋଧଟି ସାର୍ବଜନୀନ ହେବା ପରିବର୍ତ୍ତେ ବିଶେଷ ବିଶେଷ ବ୍ୟକ୍ତିଙ୍କର ବୃତ୍ତି ରୂପରେ ତାହାର ବିକାଶ ଘଟି ପ୍ରାୟ ଏକ ଉପଜାତିର ସୃଜନରେ ତାହା ପର୍ଯ୍ୟବେସିତ ହେଲା। ଗ୍ରାମ ଗ୍ରାମାନ୍ତରରେ ବ୍ରାହ୍ମଣ, ବୈଷ୍ଣବ ଇତ୍ୟାଦି ସାଙ୍ଗକୁ କେତେଜଣ ସ୍ଥାୟୀ ଦେଶପ୍ରେମୀ ବାସ କରିବାର ଦେଖାହେଲା। ଏହିଭଳି ଜଣେ 2 ଜଣ ଦେଶପ୍ରେମୀଙ୍କ ସମାନାର୍ଥେ ସମ୍ପ୍ରତି ମହାରଣା ବାବୁଙ୍କ ମତ୍ସ୍ୟାଳୟ ପ୍ରାୟଶଃ ଆଲୋଡ଼ିତ ହେବାର ଦେଖାଯାଉଥିଲା। ତତ୍ପରେ ଯଥା ସମୟରେ ମହାରଣା ବାବୁଙ୍କ ହୃଦୟ ମଧ୍ୟ ଦେଶପ୍ରେମ ଦ୍ୱାରା ଆଲୋଡ଼ିତ ହେଲା। ପରବର୍ତ୍ତୀ କାଳରେ ମୁଁ ବୁଝିଥିଲି ଯେ ଏପରିକି ସେ ବିଧାନସଭାକୁ ନିର୍ବାଚିତ ହେବାର ବାସନା ମଧ୍ୟ ପୋଷଣ କରିଥିଲେ। ଯେଉଁ ଘଟଣାର ସଂକ୍ଷିପ୍ତ ବର୍ଣ୍ଣନା ମୁଁ ଏଠାରେ ଦେବାକୁ ଯାଉଛି ସେହି ଦିଗର ପ୍ରସ୍ତୁତି ନିମନ୍ତେ ତାହା ଥିଲା ତଦୀୟ ପ୍ରଥମ ପଦକ୍ଷେପ। ବାଳୁତ କାଳରେ ମୁଁ ଘଟଣାଟି ଯେଭଳି ପର୍ଯ୍ୟବେକ୍ଷଣ କରିଥିଲି ଆଜି ଅବଶ୍ୟ ତା ଲିପିବଦ୍ଧ କଲାବେଳେ ମୋର ବୟସାନୁରୂପ ଦୃଷ୍ଟିଭଙ୍ଗୀର ପ୍ରଭାବ ସେଥିରେ ପଢ଼ିବା ସ୍ୱାଭାବିକ। ସେତେବେଳର ନବଗଠିତ ମନ୍ତ୍ରିମଣ୍ଡଳରେ ଡେପୁଟି ବା ସବ୍ ଡେପୁଟି ମିନିଷ୍ଟର ଇତ୍ୟାଦି ପାହ୍ୟାର ସୃଜନ ହୋଇନଥିଲା। ସମସ୍ତେ ଥିଲେ ସମ୍ପୂର୍ଣ୍ଣ ମାନ୍ୟବର। ମତ୍ସ୍ୟ କର୍କଟାଦି ତଥା କାରୁକଳା ବିଭାଗର ମନ୍ତ୍ରୀ ବୀରବାବୁଙ୍କର ଘର ଆମରି ଜିଲ୍ଲାରେ ହୋଇଥିବା ଯୋଗୁଁ ତାଙ୍କୁ ହିଁ ଏକ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିବାର ବ୍ୟବସ୍ଥା କରି ସେହି ସୂତ୍ରରେ ମହାରଣାଙ୍କୁ ରାଜନୈତିକ ଦିବାଲୋକକୁ ଆଣିବାର ବ୍ୟବସ୍ଥା କଲେ ତାଙ୍କର ପ୍ରବର୍ତ୍ତକମାନେ। ଅଚିରେ ତୋରଣମାନ ଛିଡ଼ା ହେଲା। ରାସ୍ତାକୁ ପ୍ରଶସ୍ତ ଓ ପରିଚ୍ଛନ୍ନ କରାଗଲା। ମହାରଣାଙ୍କର ଏକ ଅତି ବୃହତ ପୁରୁଣା ବେତ ଚେୟାରକୁ ଗାଢ଼ ନୀଳ ଓ ଲାଲ ରଙ୍ଗର 2ଟି ବଗ 2ଟି ସଦୃଶ୍ୟ ମତ୍ସ୍ୟ କାମୁଡ଼ି ଧରିଥିବାର ଶିବନ ଚିତ୍ର ସମ୍ବଳିତ କନାରେ ଆବୃତ କରାଗଲା।
ପ୍ରାୟ ଏକ ପକ୍ଷ ଧରି ଆଦର୍ଶ ନିମ୍ନ ପ୍ରାଥମିକ ବିଦ୍ୟାଳୟର ଅପରାହ୍ନରେ ସମସ୍ତ ଅଧ୍ୟୟନ ବେତ୍ରାଘାତ ଅଧିବେଶନ ସ୍ଥଗିତ ରଖାଯାଇ ବାଳକ ବାଳିକାଗଣକୁ ସ୍ୱାଗତ ସଙ୍ଗୀତ ଶିକ୍ଷା ଦିଆଗଲା। ସେହି ନବଯୁଗର ନାନା ଅଦୃଷ୍ଟପୂର୍ବ ଘଟଣାମାନଙ୍କ ଭିତରେ ସେହି ସଙ୍ଗୀତଟିର ଜନ୍ମ ଅନ୍ୟତମ। କାରଣ ତାହାର କବି ବିଦ୍ୟାଳୟର ଅବସରପ୍ରାପ୍ତ ହେଡ୍ ପଣ୍ଡିତ ମହୋଦୟ କାବ୍ୟ ପ୍ରଣୟନ ଦିଗରେ କୌଣସି ଅଭିଳାଷ ବା ପ୍ରେରଣାର ଦୃଷ୍ଟାନ୍ତ ବିନା ସେତେବେଳକୁ 67 ବର୍ଷ କାଳ ବଞ୍ଚି ସାରିଥିଲେ। ଏହା ଥିଲା ମନୋଜ ଦାସଙ୍କ କଥା ଓ କାହାଣୀ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odisasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।